ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି ନେଇକି ଆସିଛି, ଯାହା ହେଉଛି ପଣସ ମଣ୍ଡା। ତେଣୁ ଆପଣମାନେ ତ ପଣସର ବରା ଖାଇଥିବେ କି ପଣସର ପୋଡ଼ପିଠା ଖାଇଥିବେ, କିନ୍ତୁ ଚାଲନ୍ତୁ ଆଜି ମୁଁ ପଣସର ମଣ୍ଡା କେମିତି ତିଆରି ହୁଏ ତାହା ଆପଣଙ୍କୁ କରି ଦେଖାଇବି। ତେବେ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ତେବେ ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ 4ଟି ପଣସ ଫୁଟକୁ ନେଇଯାଇଛି, ଯାହା ଭିତରୁ ମୁଁ ମଞ୍ଜିକୁ କାଢ଼ି ନେଇଛି। ଗୋଟେ ବାଉଲ ସୁଜି ନେଇଯାଇଛି। ତା ସହିତ ଦେଖନ୍ତୁ, ପୁର ପ୍ରସ୍ତୁତି ପାଇଁ ମୁଁ କିଛି ନଡ଼ିଆ ଆଉ 3ଟି ଗୁଜୁରାତି ନେଇଯାଇଛି, ଯାହାଦ୍ୱାରା କି ଫ୍ଲେଭର ଭଲ ଆସିଥାଏ। ଏପଟେ ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ ଆଉ 3ରୁ 4 ଚାମଚ ଗୁଡ଼ ନେଇଯାଇଛି। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ପଣସକୁ ରଖିଛେ ତାକୁ ମିକ୍ସରରେ ଦେଇକି ଗୋଟେ ଫାଇନ୍ ପେଷ୍ଟ ବାଟି ନେବା। ଦେଖନ୍ତୁ, ମୁଁ ପଣସର ଗୋଟେ ଫାଇନ୍ ପେଷ୍ଟ ବାଟି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଟିକେ ଆମେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଆମର ପୁରା ଫୁଟି ଆସିଲାଣି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଜଷ୍ଟ ଟିକେ ଲୁଣ ଦେଇଦେଉଛି। ତା ସହିତ ଯେଉଁ ମୁଁ ବାଟିକି ରଖିଥିଲି ପଣସର ପେଷ୍ଟକୁ ଆଧିରେ ଆମେ ଦେଇଦେବା ଆଉ ତାକୁ ଟିକେ ପାଣି ସହିତ ଆମେ ଭଲ ଭାବରେ ଫୁଟିବାକୁ ଆଉ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆକୁ ଟିକେ ଭଲ ଭାବରେ ପାଣି ସହିତ ମିଶାଇ ଦେଉଛି। ଏବେ ଦେଖନ୍ତୁ, ପାଣି ସହିତ ପଣସ ପେଷ୍ଟ ଯେଉଁ ଆମେ ଦେଇଥିଲେ ସେଇଟା ପୁରା ଭଲ ଭାବରେ ଏଥିରେ ମିଶିକି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ସୁଜି ଦେଇଦେଉଛି। ଏବେ ସୁଜିକୁ ଆମେ କଣ୍ଟିନ୍ୟୁଅସଲି ଟିକେ ଚଲେଇବା ଆଉ ତାକୁ ଟିକେ ଭଲ ଭାବରେ ଆମେ ମିଶିବାକୁ ଛାଡ଼ିଦେବା। ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସ୍ ଚଲାଉଥିବା, ନହେଲେ ସୁଜି ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ଯନ୍ତୁଣୀଟି ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରି ନେବା। ଏବେ ଚାଲନ୍ତୁ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି କୋରା ହୋଇଥିବା ନଡ଼ିଆ ନେଇଗଲି। ତା ସହିତ ଦେଖନ୍ତୁ, ମୁଁ କିଛି ଗୁଡ଼ ଦେଇଦେଉଛି। ଏବେ ଦେଖନ୍ତୁ, 3ଟି ଗୁଜୁରାତିକୁ ଏହିପରି ଛେଚିକି ନେଇଯାଇଛି। ଏବେ ଆ ଉପରେ ଦେଇଦେବା। ଏବେ ଆକୁ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ମନେ ରଖନ୍ତୁ, ଆପଣ ଗୁଜୁରାତି ସହିତ ଯଦି ଗୋଲମରିଚ ଗୁଣ୍ଡ ଆଉ ଛେଚା ହୋଇଥିବା ଅଦା ମଧ୍ୟ ଦେଇପାରିବେ, ଯାହାଦ୍ୱାରା ମଣ୍ଡା ପିଠାର ଫ୍ଲେଭର ଆହୁରି ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ପୁରଟି ଆମର ପୁରା ଭାଜି ହେଇକି ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଯନ୍ତୁଣୀଟି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଟିକେ ତେଲ ହାତ ହୋଇକି କିମ୍ବା ଆପଣମାନେ ପାଣି ହାତ ହେଇକି ଆକୁ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଦଳି ନେବା, ଯାହାଦ୍ୱାରା କି ଆମର ଡୋଟି ପୁରା ସଫ୍ଟ ହୋଇଯିବ ଆଉ ଆମକୁ ପିଠା ଗଢ଼ିବାରେ ସହଜ ହୋଇଥାଏ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଚକୁଡ଼ି ସାରିଲା ପରେ ଡୋଟି କେତେ ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆର ଛୋଟ ଛୋଟ ଗୁଳ ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ ଆମେ ମଣ୍ଡା ପିଠା ପାଇଁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ହାତରେ କିଛି ତେଲ ଲଗେଇକି ଆପଣମାନେ ଘରେ ଯେମିତି ନର୍ମାଲି ମଣ୍ଡା ପିଠା ବା କାକରା ପିଠା ଗଢ଼ୁଛନ୍ତି, ମୁଁ ସେହିପରି ଭାବରେ ଆକୁ ଗଢ଼ି ନେଉଛି। ଏବେ ଆ ମଝିରେ ମୁଁ ପୂର୍ବରୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲି ନଡ଼ିଆ ପୁର, ତାକୁ ଆ ମଝିରେ ଦେଇକି ତାର ମୁହଁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ନଡ଼ିଆ ପୁରର ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅନୁସାରେ ଷ୍ଟଫିଂ ଆପଣ ଦେଇପାରିବେ। ମୁଁ ଇଟିଲି ଛାଞ୍ଚରେ ଯେହେତୁ ଏସବୁକୁ ସିଝେଇବି, ସେଥିପାଇଁ ଗୋଟେ ଦେଖନ୍ତୁ ଇଟିଲି ଛାଞ୍ଚର ଷ୍ଟାଣ୍ଡ ନେଇଯାଇଛି। ଏବେ ଏଥିରେ ମୁଁ ଟିକେ ଚାରିପଟେ ତେଲ ଲଗାଇ ଦେଉଛି, ଯାହାଦ୍ୱାରା କି ଆମେ ମଣ୍ଡା ପିଠାଟା ସିଝେଇଲା ବେଳେ ଏଇଟା ସହଜରେ ବାହାରି ଆସିବ। ଏବେ ମୁଁ ଗ୍ୟାସ୍ ଉପରେ ଏପରି ଗୋଟେ ଇଟିଲି ଛାଞ୍ଚ ବସାଇ ଦେଇଛି। ତା ଉପରେ ଦେଖନ୍ତୁ ଷ୍ଟାଣ୍ଡ ରଖିଦେଲି। ଏବେ ଚାଲନ୍ତୁ ମଣ୍ଡା ପିଠା ଗୁଡ଼ିକ ସିଝେଇ ନେବା। ଏବେ ଆର ମୁଁ କଭର ବନ୍ଦ କରିକି 15 ମିନିଟ୍ ହାଇ ଫ୍ଲେମ୍ରେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଚାଲନ୍ତୁ ଦେଖିନେବା ଆମର ମଣ୍ଡା ପିଠା ହେଇଛି କି ନାହିଁ। ଦେଖନ୍ତୁ, ମଣ୍ଡା ପିଠା ଆମର ବର୍ତ୍ତମାନ ପୁରା ପରଫେକ୍ଟ ବନିଯାଇଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ପିଠା ଗୁଡ଼ିକ ପୁରା ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ମଣ୍ଡା ପିଠାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏଇଟା କେତେ ପରଫେକ୍ଟ ବନିଛି। ଦେଖନ୍ତୁ କେତେ ପରଫେକ୍ଟ ବନିଛି ଆମର ପିଠା। ଏଇଟା ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ଆପଣ ତ ନର୍ମାଲି ପିଠା ସବୁ ମଣ୍ଡା ପିଠା ଖାଇଥିବେ, କିନ୍ତୁ ଏ ପଣସ ମଣ୍ଡାରେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ତାର ଯେଉଁ ପାଚିଲା ପଣସର ଯେଉଁ ଫ୍ଲେଭରଟି ଖୁବ୍ ବଢ଼ିଆ ଆସିଥାଏ ଏଇ ପିଠାରେ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ପାଚିଲା ପଣସରେ ମଣ୍ଡା ପିଠା। ମୁଁ ଆଶା କରୁଛି ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍